ସ୍ୱାଗତ ଜଣା ସରିଗଲା ଘୋଷଣା ଧନ୍ୟବାଦ ଧନ୍ୟବାଦ ଏବଂ ମୋର ଦୂରଦୂରାନ୍ତରୁ ଆସିଥିବା ବ୍ଲକ କଂଗ୍ରେସ ସଭାପତି ଜିଲ୍ଲା ପରିଷଦ ସରପଞ୍ଚ ସମିତି ମେମ୍ବର ଏବଂ ଯୁବ କଂଗ୍ରେସ ସେବା ଦଳ କାଉନସିଲର ଭାଇ ଓ ଭଉଣୀମାନେ ସ୍ୱାଗତ ଜଣା ସରିଗଲା ଘୋଷଣା ଧନ୍ୟବାଦ ଧନ୍ୟବାଦ ଏବଂ ମୋର ଦୂରଦୂରାନ୍ତରୁ ଆସିଥିବା ବ୍ଲକ କଂଗ୍ରେସ ସଭାପତି ଜିଲ୍ଲା ପରିଷଦ ସରପଞ୍ଚ ସମିତି ମେମ୍ବର ଏବଂ ଯୁବ କଂଗ୍ରେସ ସେବା ଦଳ କାଉନସିଲର ଭାଇ ଓ ଭଉଣୀମାନେ